नमस्कार टुडेट थ्री को स्वागत करुछी रश्मि प्रथम देखिबा हेडलाइंस बिवाद बढ़ाला केन्द्रमंत्री धर्मेन्द्र चिठी जूनागढ़ भुवनेश्वर ट्रेन रो गतिपथ बदलाइबा को चिठी लिखी अड़ुआरे केन्द्रमंत्री प्रतिवाद रे सारा जिले में विक्षोभ अनशन में बसला युव विकास परिषद कटक महांगारे पुलिस को माड़ मारी युवक गिरफ कारण अस्पष्ट खड़ियाल पुलिस को बड़ सफलता अंतराज्य लुटरा गैंग को धरला पुलिस नगद टंका मोबाइल और मोटरसाइकिल जबत एमिती चली मो सरकार क्या मिलूनी घर किए पाऊनी भत्ता देखा सारा राज्यर लंबा तालिका एबे देखा संपूर्ण खबर विवाद बढ़ाला केन्द्रमंत्री धर्मेन्द्र चिठी जूनागढ़ भुवनेश्वर ट्रेन रो गतिपथ परिवर्तन को विरोध कर विक्षोभ बार घंटिया अनशन में बसला युव विकास परिषद रायगढ़ जिलार भुवनेश्वर पर पूर्व जूनागढ़ एक्सप्रेस नाम गोटे ट्रेन थी पर जूनागढ़ एक्सप्रेस को हीराखंड सह जोड़ी रायगढ़ भुवनेश्वर चलाचल करुछि तेब किद पूर्व केन्द्रमंत्री धर्मेन्द्र प्रधान जूनागढ़ भुवनेश्वर ट्रेन रायगढ़ न आसी टीटलागड़ रास्त जावाई केन्द्र रेलमंत्री को चिठी लिखिंट जहाँ को विरोध कर सारा जिले में असंतोष देखाई युव विकास परिषद तरफ जिला सभापति शिवाजी दास नेतृत्व में रेल स्टेशन परिसर में अनशन हो धारणा बसुंती तार मुख्य उद्देश्य कहे मुख्य उद्देश्य हूँ जन केन्द्रमंत्री भुवनेश्वर जूनागढ़ जो ट्रेन चली रायगढ़ देखिए समलपुर दे चलने योजना कर सुपारिश कर रेल मंत्रालय को आर प्रतिवाद से आम आज प्रथम थर पर बारह घंटे अनशन सकाल सारा अनशन करनशन पर भी सी कौन रेल मंत्रालय जब आप स्पष्टीकरण न दिखे आंदोलन तीव्र कर रायगढ़ जिला दे कौन से ट्रेन भी छड़ा जाए ना गुड़ ट्रेन ना ना बासी ट्रेन सब ट्रेन बंद कर पुलिस को माड़ कटक जिला महांगारे देखा मिली एभली घटना कुमुड़ा जयपुर फांडीर कनेस्टबल राम मुंडा को मधुपुर ग्रामर सुनील जेना माड़ मारी अभियोग आक्रमण कारण स्पष्ट हो ना थाना मामला रुजू हो सुनील को गिरफ्त कर गत काली साढ़े दुटा बेलू जयपुर फांडी को गोटे इनफर्मेसन आसला गोटे असामाजिक व्यक्ति सुनील जेना ताना से भोलीदासपुर छक मार्केट कम्प्लेक्स से साधारण लोक सदासदी कर मार्केट करूला सी प्राय रेगुलर सेमती कम कै तेणु फांडी बाबू दिज स्टाफ को पठेले राम मुंडा और मंगुड़ी जन दिज स्टाफ को पठेले पठेला भी से बुझेला भी सीता कथा शुणिलानु उल्टी से राम मुंडा को दि चार चपड़ा मारी दि बैठा भी देती तेणु कंट्रोल बाहर को जितने गला फांडिया को अधिक फोर्स नहीं कि से जगार पहुँचले से आक्यूज जी अच्छे सुनील जेना से गिरफ्त करें खबर पाइल सार आम खबर देले से भोलीदासपुर पाखे गंडगोल हो तुम टे जा देख आम मोर सांग जन रामचंद्र मुंडा मुमगार गयाधर राउत गयाधर राउत आउ ग्राम रखी जो सांगे नहीं बैक पलैलु गला से पाटितुंड कर आम पचारे सी आमको धक्का बाका मारा प्लस से जो आम ग्राम रामचंद्र मुंडा को जी गोईठा मारला मुझे से मो मु सर जानी कौन कर नहीं जो पुलिस कहीं बाड़े से जो मुंडा बाबू कहीं बाड़े लो ना मु भूल कर दे थे मु जान नहीं बाड़ी छ तो नहीं सर मु जान नहीं आ की जान छ हां बाड़े नहीं सर कौन काम करो कौन काम करो ये गाड़ी फाड़ी चला ड्राइवर अच्छा ड्राइवर लोग को मुंडा तो ठीक रहे के था ने कौन इनते हे गला हो माने बाड़े उड़ी चला ना कौन मु जान नहीं सर कौन है नुआपड़ा जिला खड़ियाल पुलिस को बड़ सफलता पांच जन अंतजिला डकायत को गिरफ्त करी कोर्ट चालाण करी पुलिस गत 23 तारीख संध्यारे एमाने तीनी जन कठारु नगद टंका और मोबाइल लुटि नहीं एही घटना को आधार करी खड़ियाल पुलिस एक स्वतंत्र टीम गठन करी तदंत आरंभ करथिबा बेले सेमानको गिरफ्त करिबारे सफल होइछि सेमानको ठारु 11,000 टंका 6टी मोबाइल एवं 3टी मोटरसाइकिल जबत करिछि पुलिस Thank you.
ଘଟଣାଟି ଆମର ଗତ 23/9/2019 ସନ୍ଧ୍ୟା 7:30-8 ଭିତରେ ଆମର ଯେଉଁ ଝୋଲପଦର ଗ୍ରାମର ପୋଷଲ ମେହେର ଯାହାଙ୍କର ଲୁଗା ଦୋକାନ ଅଛି ସାନବସ ପାଖରେ, ସେ ଏବଂ ତାଙ୍କ ସାଙ୍ଗ ମକରଧ୍ୱଜ ମେହେର ଏବଂ ଦଶରଥ ତାଣ୍ଡି ଏମାନେ ଦୋକାନ ବନ୍ଦ କରିକିରି ଘରକୁ ଫେରୁଥିଲେ ତାଙ୍କ ମୋଟରସାଇକେଲରେ। ଯିବା ବାଟରେ ଜଷ୍ଟ ସାନବସରୁ ଝୋଲପଦର ମଝିରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ପାଖରେ ହଠାତ୍ ଦୁଇଟା ମୋଟରସାଇକେଲରେ ପ୍ରାୟ 6 ଜଣ ଲୋକ ଆସିକି ତାଙ୍କୁ ଅଟକାଇଲେ। ଅଟକାଇ ଅତର୍କିତ ଭାବରେ ସେମାନେ ତାଙ୍କୁ ଲାଠିରେ ଆକ୍ରମଣ କଲେ। ଆକ୍ରମଣ କରିବା ଫଳରେ ଏଇ ଯେଉଁ ଦୋକାନୀ କୋଶଲ ମେହେର ତାଙ୍କ ମୁଣ୍ଡ ଫାଟିଲା ଏବଂ ତାଙ୍କ ଦେହରେ ଆଘାତ ହେଇ ସେ ପଡ଼ିଗଲେ। ତାଙ୍କ ପାଖରୁ ସେମାନେ 13,000 ଟଙ୍କା, ତାଙ୍କର ଓପୋ ମୋବାଇଲ ଏବଂ ତାଙ୍କ ସାଙ୍ଗରେ ଥିବା ସେ ଦାଶରଥୀ ତାଣ୍ଡି ପାଖରୁ 2,040 ଟଙ୍କା ଛଡ଼େଇକି ନେଇ ପଡ଼ିଲେ। ଦଳିତ ମହିଳାଙ୍କୁ ଅସଦାଚରଣ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଜଣେ ମହିଳାଙ୍କୁ ବନ୍ତଳା ଗ୍ରାମର ଜଣେ ଯୁବକ ଅଶ୍ଳୀଳ ବ୍ୟବହାର କରିବା ସହ ଧମକ ଦେଉଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦେଇଛି କ'ଣ ପପୁ ମୋ ନାଁରେ ଗପିଲା ଆସିକି ବିରୋଧୀ, ସିଏ ପପୁ ଆସିକି ମୁଁ ଠିଆ ହେଇଥିଲି, ମୁଁ ଆସୁଥିଲି ଅଙ୍ଗନବାଡ଼ି ଦିଦି କତିକି, ତ ମୋର ଗୋଟେ ସାଙ୍ଗ ଦେଖା ହେଲା ଭାରତୀ ଲେଙ୍କା, ସେ ଠାକୁର ପୂଜା କରିବାକୁ ଯାଉଥିଲା ଗାଧେଇକି, ସେ ଦେଖା ହେଲା, ମୁଁ ତା ସହିତ ସେଠି କଥା ହେଉଥିଲି। ପପୁ ସେଠି ଆଉ ଜଣଙ୍କ ଅନ୍ୟମାନଙ୍କ ସହିତ କଥା ହେଉଥିଲା, ଯେମିତି ମୋତେ ଦେଖିଲା କହୁଛି ତାକୁ କହୁଛି ଆକୁ ଚିହ୍ନିଛୁ ଚିହ୍ନିଛୁ, ସିଏ କହିଲା ଆଉ ଇଏ କିଏ ନା, ଆଉ ଆଙ୍କ ଘରେ ବେଗୁନିଆ ପଦା ଇଏ କେଲୁଣି, ଆମ ଗାଁ ଟୋକାକୁ ଗୋଟା ରଖିକି ତା ସହିତ ବୁଲୁଛି, ଆଉ ତା ପାଇଁ ସେ ଟୋକା ଚାକିରି ଛାଡ଼ି ଆସିକି ବୁଲୁଛି, ଆକୁ ଧରିକି ଇଆଡ଼େ ସିଆଡ଼େ ବୁଲୁଛି। ତ ମୋତେ କହିଲା ଯେତେବେଳେ ମୁଁ ତାକୁ ଶୁଣିଲି, ମୁଁ ଯାଇ ତାକୁ ପଚାରିଲି, ମୁଁ କହିଲି ମୁଁ ତୋ ସହିତ ମୋର କି ଶତ୍ରୁତା ଅଛି, ତୁ ମୋତେ କହୁଛୁ ଏ କଥା, ନା ତୋତେ କାହିଁକି କହିବି, ତୋ ନାଁ କ'ଣ ଏକାଟିଆ ରାନୁ, ଆଉ କ'ଣ ରାନୁ କେହି ନାହିଁ। ଗତକାଲି ସନ୍ଧ୍ୟାରେ ରାନୁ ଦାସ ବୋଲି ଜଣେ ମହିଳା ବେଗୁନିଆପଡ଼ାର, ସେ ଆସିଥିଲେ ଥାନାକୁ ଏବଂ ସିଏ ଗୋଟେ ରିଟିନ୍ ରିପୋର୍ଟ ଦେଇଛନ୍ତି ଏଗନେଷ୍ଟ ସତ୍ୟଶିବ ସାମଲ ଗୋପାଳପୁରର, ଯେ ସିଏ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ଏବଂ ତାଙ୍କ ଜାତିକୁ ଆକ୍ଷେପ କରିକି ସେ ପବ୍ଲିକରେ କହିଛନ୍ତି। ସେଇ ରିଲେଟେଡ୍ ଆମେ ଗୋଟେ ଆଟ୍ରୋସିଡ୍ କେସ୍ ଏଗନେଷ୍ଟ ସତ୍ୟଶିବ ସାମଲ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ତା ଉପରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ପ୍ରମାଣ ମିଳେ ତାହେଲେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋକାନ ଉପରକୁ ମାଡ଼ିଗଲା 108 ଆମ୍ବୁଲାନ୍ସ। ଗତକାଲି ବିଳମ୍ବିତ ରାତିରେ କୁଜଙ୍ଗ ବ୍ଲକ 15 ରାସ୍ତା କଡ଼ରେ ଥିବା ଏକ ଦୋକାନ ଉପରକୁ 108 ଆମ୍ବୁଲାନ୍ସ ମାଡ଼ିଯିବା ଫଳରେ ଦୋକାନର କିଛି ଅଂଶ ଭାଙ୍ଗିଯାଇଛି। ଏନେଇ ଦୋକାନୀ ଜଣଙ୍କ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରୁଛି। ପିପିଲି ଥାନା ବୀରପୁରୁସ୍ତମପୁରରେ ବଡ଼ ଧରଣର ଡକାୟତି ହୋଇଛି। ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦେବାଶିଷ ମିଶ୍ରଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବାହାର ପଟୁ କବାଟରେ ତାଲା ପକାଇ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ମୋଟରସାଇକେଲକୁ ଚୋରି କରିନେବାକୁ ଚେଷ୍ଟା କରୁଥିବା ବେଳେ ବିଫଳ ହୋଇଛନ୍ତି ଲୁଟେରା। ଘରଠାରୁ କିଛି ଦୂରରେ ମୋଟରସାଇକେଲକୁ ଫିଙ୍ଗି ଦେଇ ସେମାନେ ଚାଲିଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ନା ମିଳୁଛି ଇନ୍ଦିରାବାସ, ନା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ମିଳୁଛି ବିଜୁ ପକ୍କା ଘର, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରଣବା ପଞ୍ଚାୟତରେ। ବାତ୍ୟାରେ ପିଙ୍କି ଦଳ ବେହେରାଙ୍କ ଘର ଭାଙ୍ଗିଯାଇଥିବା ବେଳେ ବାତ୍ୟାକୁ 6 ବିତିଯାଇଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ତାଙ୍କୁ ଘର ଖଣ୍ଡେ ମିଳିନି। ଏନେଇ ରଣବା ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ମହିଳା ଜଣଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାପାର ବାହାସା ହେଇକି ରହିଲି, ତାପରେ ଏ ବର୍ଷା ଝଡ଼ରେ ଘରଦ୍ୱାର ଭାଙ୍ଗିଗଲା, ଘରଦ୍ୱାର ନାହିଁ। ସରପଞ୍ଚକୁ ବି କହିଥିଲୁ ଘରଦ୍ୱାର ତାଙ୍କେ ଆଣିବି କହିଥିଲେ, କାଇଁ ଆଣିଲେ ନାହିଁ। ତାପରେ ଏମିତି ଅବସ୍ଥାରେ ବାପା ଘରେ ଅଛି, ଏ ପିଲାଟାକୁ ଧରିକି ଅବସ୍ଥାରେ ବର୍ଷା ଝଡ଼ିରେ ଘରଦ୍ୱାର ଭାଙ୍ଗି ଯାଇଛି। ତମର ଆଧାର କାର୍ଡ ଅଛି? ହଁ, କେମିତି ରହିବୁ, ବାପା ଘରେ ଯାଇକି ଅଛି, ଜଣ ଘରେ ରୋଷେଇ କରିକି ଖାଉଛୁ। ଏଇଟା 4-5 ହବ ଭାଙ୍ଗିକି ରହିଛି। କମ୍ପ୍ଲେନ୍ କରିଥିଲେ କି? ହଁ, ସରପଞ୍ଚକୁ କହିଥିଲି। ସରପଞ୍ଚ କ'ଣ କହୁଛନ୍ତି? ତାଙ୍କେ କହିଥିଲେ ହଁ ଆଣିବୁ କହିକି, ଲେଖିକି ନେଲେ, କିଛି ବି କହିଲେ ନାହିଁ।
ଆଉ ମୋର ଝିଅ ବାହାସା ହେଇକି ଏଠି ରହିଲା, ଘର ଦ୍ୱାର ଭାଙ୍ଗିବାର ମାସେ ଦେଢ଼ ମାସ ହୋଇଗଲାଣି, କିଛି ନାହିଁ, ହେଲେ ବହୁତ ଅବସ୍ଥାରେ ଚଳୁଛି, କାର୍ଡ଼ ପତ୍ର ବି ହେଲେ ମଧ୍ୟ କିଛି ନାହିଁ। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇଟା, ମଝିରେ ଆମର ଗୋଟେ ଛୁଆ, ଆମେ ତାର ଜଞ୍ଜାଳ ନେଇକି ସହିକରି ଚଳୁଛୁ, ଆଉ କ'ଣ କରିବୁ। ଆଉ ଆପଣ ଟିକେ ଘର ସାହାଯ୍ୟ କରିଦିଅନ୍ତୁ ଝିଅ ପାଇଁ। ହଁ, ସରପଞ୍ଚକୁ ଜଣାଇଥିଲି ସାର୍, ଘର ଦ୍ୱାର ଭାଗିଗଲା ଆଉ ଝିଅଟା ବାହାସା ହୋଇକି ଏଠି ରହିଲା, ଆଉ ଆପଣ ଦୟା କରିକି ଟିକେ ଘର ଦ୍ୱାର ଲେଖିଦିଅନ୍ତୁ, ଆଉ ଘର ଟିକେ ଆସିଲେ ଝିଅ ବି ଭବିଷ୍ୟତରେ ଏଠି ରହିପାରିବ ବୋଲିକି କହିଥିଲି ସାର୍, ଚାରି ପାଞ୍ଚ ଥର ଯାଇକରି କହିଥିଲି। ଟୁଡ଼େ 3 ରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର।